ନାଇଁ ନିଶ୍ଚିତ ଭାବେ ଆସନ୍ତାକାଲି ଏ ଯେଉଁ ମହାପର୍ବର ଶେଷ ଦିନ ଫଳାଫଳ ଘୋଷଣା ହେବ। ଯେହେତୁ ପ୍ରାର୍ଥୀ ହୋଇଛୁ ନିଶ୍ଚିତ ମନ ଭିତରେ ଟିକେ ଆଶଙ୍କା ଉଦ୍ଦୀପନା ସବୁ ରହିବ, ତଥାପି କନଫିଡେଣ୍ଟ ଅଛୁ। କାରଣ ସାଧାରଣ ଲୋକଙ୍କ ସାଙ୍ଗେ ଯେତେବେଳେ ମିଶିଛୁ ସ୍ଥଳ ସ୍ତରରୁ ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା କେଉଁଠି ନା କେଉଁଠି ଲାଗୁଛି ନିଶ୍ଚିତ ଭାବରେ ଆମ ଉପରେ ଆଶୀର୍ବାଦ ରହିଛି ବା ନରେନ୍ଦ୍ର ମୋଦିଙ୍କ ଉପରେ ସାଧାରଣ ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ ରହିଛି। ତେଣୁ ମୋତେ ଲାଗୁଛି ଏକାମ୍ର ନିର୍ବାଚନ ମଣ୍ଡଳୀ ବିଶେଷ ଭାବରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଏବଂ ସେହିଭଳି ଭାବେ ଆପଣ ଦେଖିଲେ ସାରା ଓଡ଼ିଶା ଗୋଟିଏ ଯେଉଁ ପରିବର୍ତ୍ତନର ନାରା ଧରିଛି ବା ପରିବର୍ତ୍ତନ ସ୍ୱରରେ ସମସ୍ତେ ଏକାଠି ହୋଇଛନ୍ତି, ସେ କଥାରେ କେଉଁଠି ନା କେଉଁଠି ସାଧାରଣ ଲୋକ ଯେହେତୁ ସାମିଲ ହୋଇଛନ୍ତି, ସରକାର ରାଜ୍ୟରେ ପରିବର୍ତ୍ତନ ହେବାର ସ୍ପଷ୍ଟ ଦେଖାଯାଉଛି। ତେଣୁ ଆମେ ଭାବୁଛୁ ଓଡ଼ିଶାରେ ଯେଉଁ କଥା ନରେନ୍ଦ୍ର ମୋଦି କହିକି ଯାଇଥିଲେ, ନୂଆ ସରକାର ହେବ, ଓଡ଼ିଆ ଲୋକ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ଅସ୍ମିତାକୁ ପାଖରେ ରଖିପାରୁଥିବା ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ତାହା ଆଗାମୀ ଦିନରେ ସତ ହେବାକୁ ଯାଉଛି। ଦେଖନ୍ତୁ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ନ ହେଇପାରେ, କିନ୍ତୁ ପାଖାପାଖି ଯାହା ସେମାନେ ଯାହା କହୁଛନ୍ତି ଭୋଟରଙ୍କର ଘର ବାହୁଡ଼ା ମତ ବା ଭୋଟ ଦେଇସାରିକି ସେମାନେ ବାହାରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରିଥିବେ ତା ଉପରେ ଏକ୍ଜିଟ୍ ପୋଲ ନେଇଥିବ ମତ। ତେଣୁ ଯେଉଁମାନେ ଭୋଟ ଦେଇସାରିଥିବେ ନିଶ୍ଚିତ ଭାବରେ ଭୋଟ ଦେବା ପୂର୍ବରୁ କାହାକୁ କହୁନଥାଇପାରନ୍ତି, କିନ୍ତୁ ଭୋଟ ଦେଇକି ଆସିସାରିଲା ପରେ ଯେଉଁଟା କହନ୍ତି ଘର ବାହୁଡ଼ା, ଭୋଟ ଦେଇକି ଆସିସାରିଲା ପରେ ସେମାନେ ତାଙ୍କର ମତ ରଖନ୍ତି। ପ୍ରାୟ 80% ଲୋକ ସେମାନଙ୍କର ମତ ପ୍ରାୟ ପରିପ୍ରକାଶ କରିଦିଅନ୍ତି, ଆମେ ଏଥର ବିଜେପିକି ଦେଲୁ କି ବିଜେଡ଼ିକି ଦେଲୁ କି କଂଗ୍ରେସକୁ ଦେଲୁ, ସେମାନେ ପ୍ରାୟ କେଉଁଠି ନା କେଉଁଠି ସେମାନେ କହିଦେଇଥାନ୍ତି। ତେଣୁ ଏକ୍ଜିଟ୍ ପୋଲ ସେହି କଥାକୁ ନେଇକି ସେହି ତଥ୍ୟକୁ ନେଇକି ତାରି ଆଧାରରେ କରିଥାଏ। ପ୍ରାୟ ଏକ୍ଜିଟ୍ ପୋଲ ଆପଣ ଦେଖୁଥିବେ ସତ ହୁଏ, କେଉଁଠି କେଉଁଠି 19-20 ରହେ କି କେଉଁଠି କେଉଁଠି ଟିକେ ଟିକେ ଭୁଲଭାଲ ହୋଇଯାଏ, ନହେଲେ ଏକ୍ଜିଟ୍ ପୋଲର ମତ ଯେଉଁମାନେ ନ୍ୟାସନାଲ ଲେବୁଲରେ କରୁଛନ୍ତି ପ୍ରାୟ ଆପଣ ତ ଆମେ 4 ଇଲେକ୍ସନ ଦେଖିଲେଣି ପ୍ରାୟ ପାଖାପାଖି ସତ ରହୁଛି ଲାଗୁଛି, ଆମକୁ ଲାଗୁଛି ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆମେ ତ ସାଧାରଣ ଲୋକଙ୍କ ସାଙ୍ଗେ କାମ କରୁଛୁ, ଯେହେତୁ ଆମେ ପ୍ରାର୍ଥୀ ହୋଇଥିଲୁ ଏବଂ ବିଗତ 5 ଧରି ସାଧାରଣ ଲୋକଙ୍କର ମତ ଯେଉଁଭଳି ଭାବରେ ଶେଷ ବା ନିର୍ବାଚନ ସମୟରେ ଲାଷ୍ଟ 2 କଥାକୁ ଆମେ ଆଧାର କରି ମୁଁ କହୁଛି, ସାଧାରଣ ଲୋକଙ୍କର ଆକ୍ରୋଶ ପୁରା ରାଜ୍ୟ ସରକାର ଉପରେ ଥିଲା, ପରିବର୍ତ୍ତନର ନାରା ପୁରା ସାଧାରଣ ଲୋକଙ୍କ ପାଖରେ ଥିଲା। ତେଣୁ ମୋତେ ଲାଗୁଛି ନିଶ୍ଚିତ ଭାବେ ସରକାର ଏଠି ପରିବର୍ତ୍ତନ ହେବ, ନୂଆ ସରକାର ଆସିବ।